जय जगन्नाथ। आम ओडिशा एमिति एक राज्य ଯେଉଁଠି କେବଳ ପ୍ରକୃତିର ସ୍ରଷ୍ଟାଙ୍କୁ ପୂଜା କରାଯାଏନି, ବରଂ ସୃଷ୍ଟିର ପ୍ରତ୍ୟେକ ଅଙ୍ଗ ଏଠି ପୂଜନୀୟ। ଯେମିତିକି ସୂର୍ଯ୍ୟ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କୁ ବିଶେଷ ଭାବରେ ପୌଷ ମାସର ରବିବାରରେ ଆରାଧନା କରାଯାଏ। ତେବେ ଚାଲନ୍ତୁ ଜାଣିବା ଏହି ପୂଜା ପଛରେ ଥିବା ଏକ ସୁନ୍ଦର କାହାଣୀ। ମରହଟ୍ଟା ରାଜ୍ୟ, ଯାହାକି ବର୍ତ୍ତମାନ ମହାରାଷ୍ଟ୍ର, ସେଠି ସୁଗତି ନାମକ ଜଣେ ରାଜା ଥିଲେ। ରାଣୀଙ୍କ ନାମ ସୁଶୀଳା ଏବଂ ପୁତ୍ର ରତ୍ନାକର। ରାଜକୁମାର ରତ୍ନାକରଙ୍କ ବିବାହ ସୁଦୂର କର୍ଣ୍ଣାଟକ ରାଜ୍ୟର ରାଣୀ କଳାବତୀଙ୍କ ସହ ଧାର୍ଯ୍ୟ ହୋଇଥିଲା। ବିବାହ ସମ୍ପନ୍ନ ପରେ ଅନେକ ସାମଗ୍ରୀ ସହ ନବବଧୂ ସବାରି ଏବଂ ଶଗଡ଼ ନେଇ ଗନ୍ତବ୍ୟ ସ୍ଥାନକୁ ଯାତ୍ରା ଆରମ୍ଭ କରିଥିଲେ। ଦୁଇ ରାଜ୍ୟ ମଧ୍ୟରେ ଦୂରତା ଅନେକ। ପହଞ୍ଚିବା ଆଗରୁ ସୂର୍ଯ୍ୟାସ୍ତ ହୋଇ ଅନ୍ଧକାର ହେବାର ଭୟ ରହିଥିଲା। ତେଣୁ ରାଣୀ କଳାବତୀ ଭକ୍ତି ଓ ସମର୍ପଣର ଭାବ ସହ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିଥିଲେ। ସୂର୍ଯ୍ୟଦେବ ମଧ୍ୟ ରାଣୀଙ୍କ ଗୁହାରିକୁ ଗ୍ରହଣ କରି ଅସ୍ତ ହେବାରେ ବିଳମ୍ବ କରିଦେଇଥିଲେ। ଏପଟେ ସୂର୍ଯ୍ୟଦେବଙ୍କ ମାତା ଏସବୁ କଥା ନ ଜାଣି ଅଭିଶାପ ଦେଇଥିଲେ ଯେ ଯାହା କାରଣରୁ ମୋ ପୁତ୍ରର ପ୍ରତ୍ୟାବର୍ତ୍ତନରେ ବିଳମ୍ବ ଘଟୁଛି, ତାଙ୍କୁ କୁଷ୍ଠରୋଗ ହେଇଯାଉ। କିଛି ଦିନ ପରେ କଳାବତୀଙ୍କୁ କୁଷ୍ଠରୋଗ ଗ୍ରାସ କରିଥିଲା। ସୂର୍ଯ୍ୟଦେବ ଯେତେବେଳେ ଏସବୁ ଜାଣିଲେ, ସେ ନିଜେ ରୋଗରୁ ଉପଶମର ଉପାୟ ଦେଇଥିଲେ। ଯେଉଁ ବ୍ୟକ୍ତି ପୌଷ ରବିବାରରେ ନିଷ୍ଠାର ସହ ସୂର୍ଯ୍ୟଙ୍କ ଉପାସନା କରେ, ସେ ବ୍ୟାଧିଜନିତ ସମସ୍ତ କଷ୍ଟରୁ ମୁକ୍ତି ପାଇଥାଏ। କଳାବତୀ ଦିନକୁ 3 ଥର ଉଦୟ, ମଧ୍ୟାହ୍ନ ଏବଂ ଅସ୍ତ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଶ୍ରଦ୍ଧା ସହକାରେ ପୌଷ ରବିବାର ବ୍ରତ କରିଲା ପରେ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ଆମ ଓଡ଼ିଆ ଘରର ବ୍ରତ ଉପବାସର କାହାଣୀ ଜନମାନସରେ ସୃଷ୍ଟି ଓ ସ୍ରଷ୍ଟାଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଜାଗ୍ରତ କରିବାର ଏକ ସୁଦୃଢ଼ ମାଧ୍ୟମ ଅଟେ। ତେବେ କମେଣ୍ଟରେ ଜଣାଇବେ ଆଉ କେଉଁ ପୂଜାରେ ସୂର୍ଯ୍ୟଙ୍କ ଉପାସନା କରାଯାଏ। ଜୟ ଜଗନ୍ନାଥ।